ହ୍ୟାଲୋ, ନମସ୍କାର। ଆଜିର ଏଇ ଶୁଭ ସକାଳକୁ ଆପଣମାନଙ୍କୁ ଶୁଭେଚ୍ଛା। ସକାଳୁ ସକାଳୁ ମୋର ଏଇ ଛୋଟ ପରିବାରକୁ ନେଇ ମୁଁ ବାହାରି ପଡ଼ିଥିଲି ପାର୍କକୁ। ସେଠି ପହଞ୍ଚି ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଥିଲୁ। ବ୍ରେକଫାଷ୍ଟରେ ହେଇଥିଲା ବୋଣ୍ଡା ଇଡ଼ଲି ସହିତ ସାମ୍ବର ଆଉ ଚଟନି, ଆଉ ତା ସହିତ କିଛି ଫଳ। ସେଠି ଆମର ହେଇଗଲା ଗୋଟେ ମିନି ପିକନିକ୍। ଖାଇସାରି ଲାଗି ପଡ଼ିଥିଲୁ ଫୁଟବଲ୍ ଖେଳ ପୁରା ଫ୍ୟାମିଲି। ଏତେ ସବୁ ଖେଳି ସାରି ଆମେ ଫେରି ଆସିଥିଲୁ ଘରକୁ। ଯେହେତୁ ଆଜି ଛୁଟି ଥିଲା, ଇଚ୍ଛା ହେଲା ଟିକେ ପାଠଚକ୍ର କରିବାକୁ। ସରିଲା ପରେ ଆମକୁ ଫୋନ୍ ଆସିଗଲା ଗୋଟେ ନିମନ୍ତ୍ରଣକୁ। ସନ୍ଧ୍ୟାବେଳେ ବାହାରି ଯାଇଥିଲୁ କିଛି ଘର ସଜଡ଼ା ଜିନିଷ ଆଣିବାକୁ। ସେଠି ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା, ଚିନାମାଟିର ଜିନିଷ ସବୁ ଆପଣମାନେ ଦେଖିପାରୁଥିବେ। ତାପରେ ଫେରି ଆସିଥିଲୁ ଘରକୁ। ପୁଅର ଡିମାଣ୍ଡ ହେଇଯାଇଥିଲା, ଆଜି ମୋତେ ଚିଜ୍ ପାସ୍ତା ଦରକାର। ଆଉ ତାକୁ ନା କରିବାକୁ କ'ଣ ମୋର ବାଟ ଅଛି? ତା ପାଇଁ ଶେଷରେ ବନେଇଥିଲି ମୁଁ ଚିଜ୍ ପାସ୍ତା। ଆଜିର ଏଇ ମିନି ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ।